नमस्कार आपन देखछ अर्गस अपडेट आपन स मबेसमी प्रथम हेडलाइंस 24 घंटे रे भारत रे 40000 नुआ पॉजिटिव महाराष्ट्र रे सर्वाधिक 24600 नुआ केस जर्मनी रे 18 अप्रैल जाय बढिला लॉकडाउन ओडी कोरोना चिंता राज्य रे दिन को 100 ऊपर रहुची संक्रमण आज मुख्यमंत्री करिवे कोविड समीक्षा सबडे मालकानगिरी नाइट कर्फ्यू आज ठु राती 9 रु सकाळ 6 जाय कटकणा ଆଜି ଗାନ୍ଧୀମୟ ହେବ ବିଧାନସଭା ବାପୁଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଗୃହର ସମସ୍ତ କାର୍ଯ୍ୟକ୍ରମ ବାତିଲ ଅପରାହ୍ନ 1ଟା ଯାଏଁ ସ୍ୱତନ୍ତ୍ର ଆଲୋଚନା ସେପଟେ କଟକରେ ବିଶାଳ ଶୋଭାଯାତ୍ରା ଭିଜିଲାନ୍ସ ଜାଲରେ ସରକାରୀ ଅଧିକାରୀ କେନ୍ଦୁଝର ମୁକୁନ୍ଦପୁର ପାଟଣା ଜିଆରଏସ୍ଙ୍କ ଘରେ ରେଡ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ଚଢ଼ାଉ ରକ୍ତ ରଞ୍ଜିତ ହେଲା ଆମେରିକାର ସୁପର ମାର୍କେଟ କଲୋରାଡୋ ଫାୟାରିଂରେ 10 ଜଣଙ୍କ ମୃତ୍ୟୁ ଜଣେ ସନ୍ଦିଗ୍ଧ ଅଟକ ରଖିଛି ପୋଲିସ ବହୁଚର୍ଚ୍ଚିତ ପରି ହତ୍ୟା ମାମଲା ଆଜି ଅଭିଯୁକ୍ତ ନାବାଳକର ଜାମିନ ଆବେଦନ ଉପରେ ଶୁଣାଣି ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ ପ୍ରକାଶ କରିବେ ରାୟ ଦୀର୍ଘ 5 ବର୍ଷ ପରେ କନ୍ଧମାଳ ଫେରିଲା ଜଗା ଫୁଲବାଣୀ ଜିଲ୍ଲା ମୁଖ୍ୟ ମେଡିକାଲରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର କ୍ୟାବିନରେ ଭର୍ତ୍ତି ସ୍ୱତନ୍ତ୍ର ଡାକ୍ତର ଟିମ୍ କରିବେ ଜଗାର ଚିକିତ୍ସା ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି ଆସନ୍ତା 5 ଦିନ ରାଜ୍ୟରେ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା 6ଟି ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର ଏବଂ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସମୟ ଧାର୍ଯ୍ୟ 9 ଏପ୍ରିଲ ମଧ୍ୟରାତ୍ରିରୁ ଯାତ୍ରା ଆରମ୍ଭ କୋଭିଡ କଟକଣାରେ 7 ଦିନ ପାଳନ ହେବ ଯାତ୍ରା ଏବେ ଦେଖିବା ସମ୍ପୂର୍ଣ୍ଣ ଖବର ଦେଶରେ କରୋନା ବଢ଼ାଉଛି ଟେନସନ 24 ଘଣ୍ଟାରେ ଦେଶରେ 40611 ନୂଆ ପଜିଟିଭ ଚିହ୍ନଟ ହେଉଛନ୍ତି ସେହିପରି 197 ଜଣଙ୍କର ଜୀବନ ନେଇଛି ଭାଇରସ ମହାରାଷ୍ଟ୍ରରେ ପୁଣି ସର୍ବାଧିକ 24645 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ପଞ୍ଜାବ କେରଳ କର୍ଣ୍ଣାଟକ ତାମିଲନାଡ଼ୁ ଏବଂ ମଧ୍ୟପ୍ରଦେଶରେ 1000ରୁ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସୁଛି ସେପଟେ ଜର୍ମାନୀରେ 18 ଏପ୍ରିଲ ଯାଏଁ ବଢ଼ିଛି ଲକ୍ଡାଉନର ଅବଧି ଦେଶରେ ତୃତୀୟ ଲହରକୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜର୍ମାନର ଚାନ୍ସେଲର ଆଞ୍ଜେଲ ମର୍କଲ ଖାସ କରି ଇଷ୍ଟର ଛୁଟିରେ ଘରେ ରହିଥିବାକୁ ଯାହା ଦିଆଯାଇଛି ପରାମର୍ଶ ରାଜ୍ୟରେ ପୁଣି କରୋନା ଚିନ୍ତା 100 ଉପରେ ରହୁଛି ସଂକ୍ରମଣ ସଂଖ୍ୟା ଆଜି କୋଭିଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ତେବେ ହଠାତ୍ ସଂକ୍ରମଣ ବଢ଼ିବାକୁ ନେଇ ଚିନ୍ତାରେ ରାଜ୍ୟ ସରକାର ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ ଯଥାଶୀଘ୍ର ଟ୍ରାକ୍ କରି ଟେଷ୍ଟ କରାଯିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଟେଷ୍ଟିଂ ଆହୁରି ବୃଦ୍ଧି କରାଯିବାରେ ନିଷ୍ପତ୍ତି ନିଆଯାଇଛି ଗ୍ରାମାଞ୍ଚଳକୁ ସଂକ୍ରମଣ ନ ବ୍ୟାପିବା ପାଇଁ ଠୋସ୍ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଗାଁରେ ପୁଣି ଥରେ ସକ୍ରିୟ ହେବ କୋଭିଡ ମ୍ୟାନେଜମେଣ୍ଟ କମିଟି ପରିଚାଳନା ଦାୟିତ୍ୱରେ ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନଙ୍କୁ କରାଯିବ ସାମିଲ ସେହିପରି ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି କୋଭିଡ ସଂକ୍ରମଣକୁ ନେଇ ସଚେତନ କରିବେ ବୋଲି ଏସ୍ଆର୍ସି କହିଛନ୍ତି ଅନ୍ୟପଟେ ଡିଜି ମଧ୍ୟ ଏନ୍ଫୋର୍ସମେଣ୍ଟ ନେଇ ଏସ୍ପିମାନଙ୍କୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ ନିର୍ଦ୍ଦିଷ୍ଟ ଭାବେ ମାର୍କେଟ ମଲ୍ ଆଦି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ ସେ ନେଇ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ସେପଟେ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଲାଗୁ କରାଯାଇଛି ଗତକାଲି ଭୁବନେଶ୍ୱର ଏକ୍ସଆଇଏମ୍ବିରୁ ଏକାଥରକେ 45 ସଂକ୍ରମିତ ଚିହ୍ନଟ ପରେ ଶିକ୍ଷାନୁଷ୍ଠାନକୁ 10 ଦିନ ପାଇଁ ସିଲ୍ କରିଛି ବିଏମ୍ସି ଆଜିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି କରିଛି ମାର୍ଚ୍ଚ 23ରୁ 31 ତାରିଖ ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ ବୋଲି କୁହାଯାଇଛି ରାତି 9ରୁ ସକାଳ 6 ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ମାଲକାନଗିରି ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି ଜିଲ୍ଲାରେ ବଡ଼ଯାତ୍ରା ଏବଂ ହୋଲି ଖେଳ ଯୋଗୁଁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି କଟକଣା ଲାଗୁ କରିଛି ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ଜିଲ୍ଲା ପ୍ରତିନିଧି ବିକ୍ରମ ଅଛନ୍ତି ବିକ୍ରମ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି
ହଁ ବିସ୍ମୟ, ଦେଖନ୍ତୁ ଯଦି ମାଲକାନଗିରି ଜିଲ୍ଲା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ଟିଭ କେସ୍ ନାହିଁ। ତଥାପି ମାଲକାନଗିରି ଜିଲ୍ଲାକୁ ଯେଉଁ ବଡ଼ ଯାତ୍ରା ଅଛି ଆଗକୁ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନାଇଟ କର୍ଫ୍ୟୁ ଜାରି କରିଛି, ଯେଉଁଟାକି 23 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ କରିଛି। ତା ସହିତ ଯେଉଁ ବଡ଼ ଯାତ୍ରାରେ ସବୁବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି, ବଡ଼ ଯାତ୍ରାର ଯେଉଁ ଅଛି ଯେଉଁ ମାଲକାନଗିରି ଜିଲ୍ଲାର ଗଣପର୍ବ କହିବା, 3 ବର୍ଷକୁ ଥରେ ବଡ଼ ଯାତ୍ରା ହୋଇଥାଏ। ତ ଏଇ ଦୃଷ୍ଟିରେ ରଖି ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି, ତାକୁ ଦୃଷ୍ଟିରେ ରଖି ନାଇଟ କର୍ଫ୍ୟୁ ଜାରି କରେ। ତା ସହିତ ଆଗକୁ ଯେଉଁ ଅଛି ହୋଲି ଦୋଳ ପର୍ବ, ତାକୁ ଦୃଷ୍ଟିରେ ରଖି ଲାଇଟ କର୍ଫ୍ୟୁ ଜାରି କରାଯାଇଛି, ଯୋଉଟାକି ରାତି 9ରୁ ସକାଳ 7 ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ରହିବ। ବଡ ଯାତ୍ରାର କଟକଣା ରହିଛି, 200 ଲୋକରୁ ଅଧିକ ଲୋକ ଗୋଟେ ଜାଗାରେ ଏକତ୍ରିତ ହେଇପାରିବେନି। ତା ସହିତ ଦୋଳ ପୂର୍ଣ୍ଣିମାରେ ମଧ୍ୟ 50 ଲୋକଙ୍କୁ ଅନୁମତି ମିଳିଛି। ତା ସହିତ ବଡ ଯାତ୍ରାର ପ୍ରବେଶ ରହିବ, ସେଠାରେ ମାସ୍କ ବାଧ୍ୟତାମୂଳକ ରହିବ, ତା ସହିତ ଥର୍ମାଲ ଚେକିଂ ରହିବ, ତା ସହିତ ଯୋଉ ସାନିଟାଇଜର ବାଧ୍ୟତାମୂଳକ ରହିଛି। ବିଷୟ ତେବେ ବିକ୍ରମ, ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ବଡ଼ଯାତ୍ରା ଯେଉଁ ପର୍ବ ରହିଛି ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ହୁଏତ ଏଭଳି ନିଷ୍ପତ୍ତି ନେଇଛି, କିନ୍ତୁ ଅନ୍ୟପଟେ ଦେଖିବା କେଉଁଠି ନା କେଉଁଠି କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ଚିନ୍ତା କରିଛି, କେଉଁଠି ନା କେଉଁଠି ତାହା ମଧ୍ୟ ଏକ ପ୍ରକାର ବଡ଼ ଚିନ୍ତା, କାହିଁକି ନା ପୁଣି ଥରେ ସେ ନୂଆ ଯାହା ଯଦି କହିବା କି କ'ଣ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ସେଥିପାଇଁ ଦିନକୁ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏବଂ ଯଦି କହିବା ରାଜ୍ୟର ଅନ୍ୟ ସବୁ ଜିଲ୍ଲା ଗୁଡ଼ିକ ଦେଖ ପୁଣି ସେତିକି ମାତ୍ରାରେ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ତେବେ ଏହାକୁ ଦୃଷ୍ଟିରେ ରଖି ସେଠାକାର ବାସିନ୍ଦା କେତେ ଦୂର ଅର୍ଥାତ୍ ସେମାନେ କେତେ ଭୟଭୀତ ଅଛନ୍ତି, ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏନେଇ ଅଧିକା ଅପଡେଟ୍ ଏବଂ ଅଧିକା କ'ଣ ସବୁ ତ୍ୱରିତ ପଦକ୍ଷେପ ଗ୍ରହଣ କଲାଣି? ନିହାତି ରୂପେ କହିବା, ଦେଖନ୍ତୁ କରୋନା ଦ୍ୱିତୀୟ ଲହର ଯୋଉ ସାରା ରାଜ୍ୟକୁ ଯେତେବେଳେ କାୟା ବିସ୍ତାର କରିଛି, ବା ସାରା ରାଜ୍ୟରେ 100ରୁ ଅଧିକ ଚିହ୍ନ ପ୍ରତିଦିନ 100ରୁ ଅଧିକ ଚିହ୍ନଟ ହଉଛି, ତ ତାକୁ ଦୃଷ୍ଟିରେ ରଖି ଯୋଉ ବଡ ଯାତ୍ରା ଯୋଉ କୁହାଯିବ, ବଡ ଯାତ୍ରା ଲକ୍ଷାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ତ ସେଇ ସେଥିପାଇଁ ଯଦି ଲହର ଚାରି ସାରା ରାଜ୍ୟରେ ଚାଲିଛି, ତ ମାଲକାନଗିରି ଜିଲ୍ଲାକୁ ମଧ୍ୟ ବିପଦ ରହିବ, କାରଣ ବାହାର ରାଜ୍ୟରେ ମଧ୍ୟ ଏଠାକୁ ଆସୁଛନ୍ତି, ପଡ଼ୋଶୀ ଛତିଶଗଡ଼ ହଉ କିମ୍ବା ଆନ୍ଧ୍ରପ୍ରଦେଶର ହଉ, ବାହାର ରାଜ୍ୟରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି। ତା ସହିତ ଯଦି କହିବା ବଡ ଯାତ୍ରା ତା ତ ହୋଲି ରହୁଛି, ଏଇ ଦୁଇଟି କାର୍ଯ୍ୟକ୍ରମ ରହିଛି, ତାକୁ ଜନସାଧାରଣ ମଧ୍ୟ ଟିକେ ଦୁଃଖ ପ୍ରକାଶ କରିଛନ୍ତି ଯେ ଯେହେତୁ ବଡ ଯାତ୍ରା 3 ବର୍ଷକୁ ଥରେ ହୋଇଥାଏ, ତ ଯଦି ଜିଲ୍ଲା ପ୍ରଶାସନ କଟକଣା କରିଛି, ଲୋକମାନେ ମଧ୍ୟ ଟିକେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ବଡ ଯାତ୍ରାର ତ ମହିମା ଅଛି, ବଡ ଯାତ୍ରାର ଯୋଉ ପରମ୍ପରା ଅଛି, ତାକୁ ଆମେ ସେମାନେ ଦେଖିପାରିବେନି ବା ସେଇ ଠାକୁରଙ୍କୁ ଦେଖିପାରିବେନି। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂରିଲା, ଏଥିପାଇଁ ବିଧାନସଭାର ପ୍ରଥମାର୍ଦ୍ଧରେ ପ୍ରଶ୍ନକାଳଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଲୋଚନା କରାଯିବ। ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଗୃହର ସମସ୍ତ ସଦସ୍ୟ ଉପସ୍ଥିତ ରହିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଆଲୋଚନା ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀଙ୍କୁ ନେଇ ଏକ ସଂକଳ୍ପ ଆଗତ କରିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଆଜି କଟକ ପାଳୁଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସହରକୁ ଆଗମନର ଶତବାର୍ଷିକୀ ଉତ୍ସବ। ବାପୁଙ୍କ ସ୍ମୃତିଚାରଣ ପାଇଁ ସହରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଟକ ରେଳ ଷ୍ଟେସନରୁ ବାପୁ ଯେଉଁ ବାଟ ଦେଇ କାଠଯୋଡ଼ି ନଦୀ କୂଳରେ ପହଞ୍ଚି ସଭା କରିଥିଲେ ସେହି ବାଟ ଦେଇ ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ଏଥିସହ 100 ବର୍ଷ ତଳେ ଗାନ୍ଧିଜୀ ବ୍ୟବହାର କରିଥିବା ବିଭିନ୍ନ ସାମଗ୍ରୀଗୁଡ଼ିକର ଫଟୋଚିତ୍ରଗୁଡ଼ିକ ଏକ ପ୍ରଦର୍ଶନୀ ମଧ୍ୟ ଲଗାଯାଇଛି। 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଏହି ଦିନ ଓଡ଼ିଶା ଗସ୍ତରେ ଆସିଥିବା ଜାତିର ପିତା ମହାତ୍ମା ଗାନ୍ଧୀ କାଠଯୋଡ଼ି ନଦୀ ପଠାରେ ଏକ ସଭାର ଆୟୋଜନ କରିଥିଲେ, ଏବଂ ସେହି ଐତିହାସିକ ଦିନର ସ୍ମୃତିଚାରଣ କରିବା ପାଇଁ ଏକାଠି ହୋଇଛି ଐତିହାସିକ ସହର କଟକ। ଏନେଇ ଆଜି କଟକ ସହରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ସମସ୍ତେ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ କାର୍ଯ୍ୟରେ ପରିଣତ କରୁ। ଭିଜିଲାନ୍ସ ଜେଲରେ ସରକାରୀ ଅଧିକାରୀ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା
ଚିଆରଏସ୍ ସୌଭାଗ୍ୟ ଲକ୍ଷ୍ମୀ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ବାସଭବନ, ଲଜ୍, କାର୍ଯ୍ୟାଳୟ ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି ରହିଛି। କେନ୍ଦୁଝର ଏବଂ ବାଲେଶ୍ୱର ଭିଜିଲାନ୍ସ ବିଭାଗର ତିନୋଟି ଟିମ୍ ଚଢ଼ାଉ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରକ୍ତ ରଞ୍ଜିତ ହେଲା ଆମେରିକାର ସୁପର ମାର୍କେଟ। କଲୋରାଡୋ ଫାୟାରିଂରେ 10 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ତେବେ ଗୁଳିକାଣ୍ଡ ପଛର କାରଣ ଜଣାପଡ଼ିନି। ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିଙ୍ଗସ୍ ଅଫ୍ ଷ୍ଟୋର୍ରେ ଥିବା ଏହି ଫାୟାରିଂରେ ଅଟକ ସନ୍ଦିଗ୍ଧ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ନୟାଗଡ଼ ବହୁ ଚର୍ଚ୍ଚିତ ପୁରୀ ହତ୍ୟାକାଣ୍ଡ ମାମଲା। ଆଜି ଅଭିଯୁକ୍ତ ନାବାଳକର ଜାମିନ ଆବେଦନ ଉପରେ ଶୁଣାଣି କରିବେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। ଗତ March 19 ଅଭିଯୁକ୍ତ ନାବାଳକର ଓକିଲଙ୍କ ପକ୍ଷରୁ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟରେ ଜାମିନ ଆବେଦନ କରାଯାଇଥିବା ବେଳେ ଆଜି ଅଭିଯୁକ୍ତ ନାବାଳକର ଜାମିନ ଆବେଦନର ଶୁଣାଣି କରିବେ ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। ଅନ୍ୟପକ୍ଷେ ଅଭିଯୁକ୍ତ ନାବାଳକକୁ ରିମାଣ୍ଡ ବେଳେ ଏସ୍ଆଇଟି ପକ୍ଷରୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ନେଇ ପୂର୍ବରୁ ଶଙ୍କିତ ରହିଥିବା ରାୟର ମଧ୍ୟ ଆଜି ଶୁଣାଣି କରିପାରନ୍ତି ନୟାଗଡ଼ ଚିଲଡ୍ରେନ୍ସ କୋର୍ଟ। ଦୀର୍ଘ 5 ବର୍ଷ ପରେ ଫୁଲବାଣୀ ଫେରିଲା ଜଗା। କଟକ ଏସ୍ସିବିରୁ ଡିସ୍ଚାର୍ଜ ପରେ ଜଗାକୁ ଆମ୍ବୁଲାନ୍ସରେ ସ୍ୱତନ୍ତ୍ର ଡାକ୍ତର ଟିମ୍ ସହ କନ୍ଧମାଳ ପଠାଯାଇଥିଲା। ଏବେ କନ୍ଧମାଳ ଜିଲ୍ଲା ମୁଖ୍ୟ ମେଡିକାଲରେ ମାତୃ ଶିଶୁ ସ୍ୱାସ୍ଥ୍ୟ ୟୁନିଟ୍ ଏମ୍ସିଏଚ୍ ମଧ୍ୟରେ ଏକ ସ୍ୱତନ୍ତ୍ର କ୍ୟାବିନ୍ରେ ଜଗାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜଗା ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ରେ ଜଣେ ସର୍ଜରୀ ବିଭାଗ ଡାକ୍ତର, ଜଣେ ପେଡିଆଟ୍ରି ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ ରହିଛନ୍ତି। 2019 ସେପ୍ଟେମ୍ବର 7 ଯୋଡ଼ାମୁଣ୍ଡ ଶିଶୁ ଜଗା ଏବଂ କାଳିଆକୁ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ ବର୍ଷେ ଚିକିତ୍ସା ପରେ ଦୁର୍ଭାଗ୍ୟବଶତଃ କାଳିଆର ମୃତ୍ୟୁ ହୋଇଯାଇଥିଲା। ଆଉ ଏବେ ଜଗା ସୁସ୍ଥ ଅଛି, ସେଥିପାଇଁ ତାକୁ ନିଜ ଗାଁକୁ ପଠାଇ ଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ବିଧାୟକଙ୍କ ଗାଡ଼ି ଧକ୍କାରେ ଶିକ୍ଷକ ଗୁରୁତର। ଭଦ୍ରକ ଜିଲ୍ଲା 16 ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜଣେ ଶିକ୍ଷକଙ୍କୁ ଧକ୍କା ଦେଲା ରେମୁଣା ବିଧାୟକଙ୍କ ଗାଡ଼ି। ଗୁରୁତର ଅବସ୍ଥାରେ ଶିକ୍ଷକଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଭୁବନେଶ୍ୱରରୁ ରେମୁଣା ଅଭିମୁଖେ ଆସୁଥିବା ବେଳେ ଗାଡ଼ିର ଚକା ଫାଟିଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଶିକ୍ଷକଙ୍କୁ ଧକ୍କା ଦେବା ପରେ ଡିଭାଇଡର ଉପରେ ଚଢ଼ିଯାଇଥିଲା ଗାଡ଼ି। ଗୁରୁତର ଶିକ୍ଷକ ଭଣ୍ଡାରୀ ପୋଖରୀ ଅଞ୍ଚଳର ସ୍ମୃତି ରଞ୍ଜନ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣାରେ ରେମୁଣା ବିଧାୟକ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ପ୍ରତିନିଧି ଫୋନ୍ ଲାଇନ୍ରେ ଦୀପ୍ତି ଅଛନ୍ତି। ଦୀପ୍ତି, ପୁରା ଘଟଣା କ'ଣ ରହିଛି ଏବଂ ଅନ୍ୟପଟେ ବିଧାୟକଙ୍କ ଅବସ୍ଥା କିଭଳି ରହିଛି ଏବଂ ଯିଏ ଆହତ ଅଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ନିଶ୍ଚିତ ଭାବରେ ବିଷ୍ଣୁ, ଦେଖନ୍ତୁ, କାହିଁକିନା ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିଲା। ଯେହେତୁ 16 ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ନିକଟରେ ପେଟ୍ରୋଲ ପମ୍ପ ପମ୍ପ ତେଲ ପକେଇକି ଶିକ୍ଷକ ବାହାରୁଥିବା ସମୟରେ ଅପର ଦିଗରେ ଆସୁଥିବା ବିଧାୟକଙ୍କ ଗାଡି, ଯୋଉ ବାଲେଶ୍ୱର ଯୋଉ ରେମୁଣା ଯୋଉ ଅଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସେ ଫେରୁଥିବା ସମୟରେ ଭୁବନେଶ୍ୱରରୁ ରେମୁଣା ଫେରୁଥିବା ସମୟରେ ତାଙ୍କ ଗାଡି ଧକ୍କା ଦେଇଥିଲା, ଯାହାଫଳରେ କି ଶିକ୍ଷକ ଗୁରୁତର ଅବସ୍ଥାରେ ପ୍ରଥମେ ଭଣ୍ଡାରୀ ପୋଖରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକଙ୍କ ଯାହା ଅପଡେଟ୍ ଅଛି, ଆଜିକା ସୁଦ୍ଧା ଶିକ୍ଷକଙ୍କର ଡାହାଣ ଗୋଡ ଫ୍ରାକ୍ଚର ହେଇଛି, ଯାହାକୁ ନେଇକି ଗତକାଲି ଠାରୁ ତାଙ୍କର ଅପରେସନ କରାଯାଇଛି। ସେ ଏକ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ରହିଛି ବୋଲି ଯାହା ଆଜି ଅପଡେଟ୍ ଆମେ ନେଉଥିଲୁ। ତେବେ ସମ୍ପୂର୍ଣ୍ଣ ଭାବରେ ଗତକାଲି ରାତିରେ ମଧ୍ୟ ଯୋଉ ବିଧାୟକ ରହିଛନ୍ତି ରେମୁଣା ବିଧାୟକ, ସେ ବି ମଧ୍ୟ ମେଡିକାଲକୁ ଯାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝୁଛନ୍ତି। ବିଧାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ଗତକାଲି ସୂଚନା ମିଳିଥିଲା। ତେବେ ସମ୍ପୂର୍ଣ୍ଣ ଭାବରେ ଆଜି ଯାହା ତାଜା ସୂଚନା ଦେବାକୁ ଚାହିଁବି ବିଷ୍ମି, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକଙ୍କର ଯୋଉ ଡାହାଣ ଗୋଡଟି ଯୋଉ ଫ୍ରାକ୍ଚର ହେଇଥିଲା, ତାହା ଅପରେସନ ଗତକାଲି ରାତିରେ କରାଯାଇଛି ଏବଂ ଶିକ୍ଷକ ସୁସ୍ଥ ଥିବା ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳୁଛି ବିଷ୍ମି।
ଜାଣିବା ପାଇଁ ଚାହିଁବି ଦୀପ୍ତି, କେଉଁଭଳି ଭାବରେ ଏତେ ବଡ଼ ଗୋଟେ ଦୁର୍ଘଟଣା ହୋଇଗଲା? ନିହାତି ଭାବରେ ହୁଏତ ବିଧାୟକ ବର୍ତ୍ତମାନ ସୁସ୍ଥ ଅଛନ୍ତି ଯାହା ଆପଣ ମୋତେ ସୂଚନା ଦେଉଥିଲେ, କିନ୍ତୁ ଯିଏ ଶିକ୍ଷକ ଥିଲେ ତାଙ୍କର ମଧ୍ୟ ଆପଣ ସୂଚନା ଦେଉଥିଲେ କି ଗୋଟିଏ ଗୋଡ଼ ଏକ ପ୍ରକାର ଫ୍ରାକ୍ଚର୍ ହୋଇଛି ଏବଂ ସେ ଏକ ପ୍ରକାର ଗୁରୁତର ମଧ୍ୟ ଅଛନ୍ତି, ତେବେ ସେଠାରେ ଯାଇ ବିଧାୟକ ନିଜେ ପହଞ୍ଚିଥିଲେ? ନିଶ୍ଚିତ ଭାବରେ ଗତକାଲି ରାତିରେ ବିସ୍ମି, ଦେଖନ୍ତୁ ଯେତେବେଳେ ଶିକ୍ଷକଙ୍କୁ ସାଙ୍ଗେ ସାଙ୍ଗେ କଟକ କରାଯାଇଥିଲା, ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ଯେତେବେଳେ ଡାହାଣ ଗୋଡ଼ ଫ୍ରାକ୍ଚର ହେଇଛି ବୋଲି ଜାଣିବାକୁ ପାଇଥିଲେ, ସମ୍ପୂର୍ଣ୍ଣ ଭାବରେ ଗତକାଲି ରାତିରେ ତାଙ୍କର ଅପରେସନ୍ କରାଯାଇଛି ଏବଂ ଯାହା ତାଙ୍କ ପରିବାର ଲୋକଙ୍କ ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ଯେତେବେଳେ ସେ ପରିବାର ଲୋକ ହିଁ କହୁଥିଲେ ଗତକାଲି ତାଙ୍କର ଯୋଉ ଡାହାଣ ଗୋଡ଼ଟି ଯୋଉଠି ଫ୍ରାକ୍ଚର ହେଇଛି ତାକୁ ଅପରେସନ୍ କରାଯାଇଛି, ଆଉ ସାମାନ୍ୟ ଯୋଉ ମୁଣ୍ଡ କତୁରୁ ଆରମ୍ଭ କରିକି ସାମାନ୍ୟ ଯୋଉଠି ଏଞ୍ଜୋର୍ଡ ହେଇଛନ୍ତି, ମୁଣ୍ଡର ଷ୍ଟିଚ୍ କିଛିଟା ଷ୍ଟିଚ୍ ପଡିଛି ଏବଂ ହାତ ଯୋଉ ଆଞ୍ଚୁଡ଼ି ହେଇଛି, ନିହାତି ଭାବରେ ତାଙ୍କୁ ସବୁ ପ୍ରାଥମିକ ତାଙ୍କର ଯୋଉ ଟ୍ରିଟମେଣ୍ଟ କରାଯାଇଛି, ଯାହା ଚିକିତ୍ସା କରାଯାଇଛି। ଗତକାଲି ରାତିରେ ଯୋଉ ବିଧାୟକ ରେମୁଣା ବିଧାୟକ ଯିଏ ରହିଛନ୍ତି, ତାଙ୍କ ଯେହେତୁ ସେ ଯାଇଛନ୍ତି ଏବଂ ତାଙ୍କୁ ଭେଟିଛନ୍ତି, ତାଙ୍କୁ ମେଡିକାଲରେ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ପଚାରି ବୁଝିଛନ୍ତି ବୋଲି ସୂଚନା ମିଳୁଛି। ନିହାତି ଭାବରେ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା, ଛଅଟି ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ଆସନ୍ତାକାଲି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ଗତକାଲି ବୌଦ୍ଧ ସର୍ବାଧିକ ତାପମାତ୍ରା 41.0 ଏବଂ ଭୁବନେଶ୍ୱରରେ 40.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଫୁଲବାଣୀରେ ସର୍ବନିମ୍ନ 16.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର ମୁଖ୍ୟତଃ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଣିପାଗ ଶୁଖିଲା ରହିବା ସହ 2-3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସକାଳର ସ୍ଥିତି ରହିଛି, ଆମର ସାଉଥ୍ ଇଷ୍ଟ ଏମ୍ପିରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ୍ ରହିଛି, ଯାହା ଉପରେ ବେସ୍ କରି ଆମର ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ଏବଂ 2 ଦିନ ପାଇଁ ଯେଉଁ ଆଉଟଲୁକ୍ ଜାରି କରାଯାଇଛି। ଆଜି ଏବଂ କାଲି ପାଇଁ 2 ଦିନ ପାଇଁ ଆଜି 6ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିଲା ବେଳେ ବାକି ଜିଲ୍ଲାମାନେ ପାଗ ଶୁଖିଲା ରହିବ ଏବଂ ଆସନ୍ତାକାଲି 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିଲାବେଳେ ବାକି ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ସେହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର ଏବଂ ମୟୂରଭଞ୍ଜ। ଆସନ୍ତାକାଲି ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ସେହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏବଂ ଯାଜପୁର। ଏହାକୁ ଛାଡ଼ିଦେଲେ ବାକି ଯେଉଁ ଆମର ରହିଲା ତାପରେ 25, 26 ଏବଂ 27 3 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ତାପରେ କୌଣସି ଆମର ୱାର୍ଣ୍ଣିଂର କୌଣସି ସୂଚନା ନାହିଁ ଏବଂ ଆଜି ଯେଉଁ ଯେଉଁ ବିଗତ ଆମର 24 ଘଣ୍ଟା ଭିତରେ ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର୍ ରେକର୍ଡ କରାଯାଇଛି, ବହୁତ ଜିଲ୍ଲା ଆମର ବହୁତ ସବୁଠାରୁ ଅଧିକା ଟେମ୍ପରେଚର୍ ରେକର୍ଡ କରିଛି, ତାହା ହେଲା 41.0 ଏବଂ ତା ତଳକୁ ରହିଛି ଭୁବନେଶ୍ୱର 40.2 ଡିଗ୍ରୀ ସେଲସିୟସ୍ ଏବଂ ତା ତଳକୁ ରହିଛି ସମ୍ବଲପୁର 39.8 ଡିଗ୍ରୀ ସେଲସିୟସ୍। ଆସିବା ପରବର୍ତ୍ତୀ ଖବରକୁ, ଯେଉଁଭଳି ଭାବରେ ପୁଣି କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି, ଅର୍ଥାତ୍ ଦ୍ୱିତୀୟ ଲହର, ଯେଉଁଭଳି ଭାବରେ ଦେଶରେ ମଧ୍ୟ କରୋନାର ନୂଆ ଆକ୍ରାନ୍ତକୁ ନେଇ ସମସ୍ତେ ଏକ ପ୍ରକାର ଟେନସନ୍ରେ ପୁରା ସ୍ଥିତି ବର୍ତ୍ତମାନ ଉପୁଜିଛି, ତେବେ 24 ଘଣ୍ଟାରେ ଦେଶରେ 40,411 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 197 ଜଣଙ୍କ ଜୀବନ ନେଇଛି ଏହି ଭାଇରସ୍, ତାହାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଏକ ପ୍ରକାର ପ୍ରତିକ୍ରମ ମଧ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ପୁଣି ସର୍ବାଧିକ 24,645 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ପଞ୍ଜାବ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ମଧ୍ୟପ୍ରଦେଶରେ 1,000ରୁ ଅଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ହେଉଛନ୍ତି ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, 24 ଘଣ୍ଟାରେ ଭାରତରେ 40,000 ନୂଆ ପଜିଟିଭ୍, ଦେଶରେ ଯେଉଁଭଳି ଭାବରେ ପୁଣି ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହା ସମସ୍ତଙ୍କୁ ଏକ ପ୍ରକାର ବ୍ୟତିକ୍ରମ କରୁଛି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 24,600 ନୂଆ କେସ୍, ବର୍ତ୍ତମାନ ଦିଲ୍ଲୀର ସ୍ଥିତି କ'ଣ ରହିଛି, ସେଠାକାର ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ବିସ୍ମି, କହି ରଖିବାକୁ ଚାହେଁ 3.5 ମାସର ଅବଧି ପରେ ବର୍ତ୍ତମାନ ଯେଭଳି ଢଙ୍ଗରେ କରୋନାର ବର୍ତ୍ତମାନ ଆମେ କହିପାରିବା ଭାରତବର୍ଷରେ ଦ୍ୱିତୀୟ ଲହର ବର୍ତ୍ତମାନ ଆରମ୍ଭ ହୋଇଛି, କାହିଁକିନା ଠିକ୍ ଏହାର ବର୍ଷେ ପରେ ଜନତା କର୍ଫ୍ୟୁ ହୋଇଥିଲା, ଗତକାଲି ମଧ୍ୟ ଜନତା କର୍ଫ୍ୟୁକୁ ବର୍ଷେ ପୁରିଲା ଏବଂ ଯେ ଦେଖିବେ ଲକ୍ଡାଉନ୍କୁ ମଧ୍ୟ ଆଉ 2 ଦିନ ପରେ ବର୍ଷେ ପୁରିଯିବ, ତେଣୁ ଏଭଳି ସ୍ଥିତିରେ ସମସ୍ତେ ବର୍ତ୍ତମାନ ବେଶ୍ ଏହାକୁ ସତର୍କତାର ସହିତ ନେଇଛନ୍ତି। ଏହାର 2-3ଟି ପ୍ରମୁଖ କାରଣ ଯେଉଁଗୁଡ଼ାକି ବିଶେଷଜ୍ଞମାନେ ରଖୁଛନ୍ତି, ଯେହେତୁ 2-3 ମାସ ପୂର୍ବରୁ ଫେଷ୍ଟିଭାଲ୍ ସେସନ୍ ଗଲା ଏବଂ ନିକଟରେ ଯଦି ଦେଖିବେ ବର୍ତ୍ତମାନ 15 ଦିନ ପୂର୍ବରୁ ବିବାହର ଉତ୍ସବ ସେସନ୍ ସାରା ଭାରତବର୍ଷରେ ଅନୁଷ୍ଠିତ ହୋଇଥିଲା, ଅନେକ ଗୁଡ଼ିଏ ପର୍ବପର୍ବାଣି ମଧ୍ୟ ଯାଇଛି, ଆଗକୁ ହୋଲି ଆସୁଛି ଏବଂ ଖାସ କରି ୟୁପି କଥା ଯଦି ମୁଁ କହିବି, ବର୍ତ୍ତମାନ ବୃନ୍ଦାବନ ମଥୁରା ଗୋପରେ ଯେଉଁ ଖାଲି ଯଦି କହିବେ ଅଧିକ ପରିମାଣରେ ହୋଲି ଉତ୍ସବ ସେଠାରେ ସେଲିବ୍ରେସନ୍ କରାଯାଏ, ତେଣୁ ତାକୁ ନେଇକି ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବେଶ୍ ସତର୍କତା ଅବଲମ୍ବନ କରିଛନ୍ତି। ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉତ୍ତରପ୍ରଦେଶରେ ହୋଇଥିଲା, ଇଏ ରହିଥିଲା ଉତ୍ତରପ୍ରଦେଶର କଥା, ଯେହେତୁ ସବୁଠୁ ବଡ଼ ରାଜ୍ୟ କିନ୍ତୁ କରୋନାର ମାତ୍ରା ଦେଖିବେ ସେଠାରୁ ସବୁଠୁ କମ୍ ରହିଛି। ପ୍ରଧାନମନ୍ତ୍ରୀ ବାରମ୍ବାର ଉତ୍ତରପ୍ରଦେଶର ଏକ୍ଜାମ୍ପଲ୍ ସବୁ ଷ୍ଟେଟ୍କୁ ଦେଉଛନ୍ତି, ଯୋଗୀ ଆଦିତ୍ୟନାଥ ଯେଭଳି ଭାବେ ପ୍ରିକସନ୍ ନେଲେ ଘର ଘର ବୁଲିକି ଟ୍ରାକିଂ କରାଯାଉଛି, ତାକୁ ବର୍ତ୍ତମାନ ମୁମ୍ବାଇ ସରକାର ମଧ୍ୟ ମହାରାଷ୍ଟ୍ର ସରକାର ମଧ୍ୟ ଗ୍ରହଣ କରିବା ଉଚିତ ବୋଲି ଗୋଟେ ପ୍ରକାର କେନ୍ଦ୍ର ସରକାର ମଧ୍ୟ ବାରମ୍ବାର ସବୁ ପ୍ରକାର ସବୁ ସମସ୍ତ ବୈଠକରେ କହୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି, ଟ୍ରେଣ୍ଡରେ ଯେ ମହାରାଷ୍ଟ୍ର ଦେଖିବେ 85% କେସ୍ରେ ଯେଉଁ ଲୋକମାନଙ୍କ କ୍ଷେତ୍ରରେ କୌଣସି ଲକ୍ଷଣ ଦେଖାଯାଉନାହିଁ, କେବଳ ଟେଷ୍ଟିଂରେ ହିଁ ଜଣାପଡ଼ୁଛନ୍ତି ସେମାନେ କରୋନା ଆଫେକ୍ଟେଡ୍ ବୋଲି, ତେଣୁ ଇଏ ଗୋଟେ ପ୍ରମୁଖ ମାନେ ସରକାରଙ୍କ ମୁଣ୍ଡବ୍ୟଥାର କାରଣ ହୋଇପାରେ। ଯେଭଳି ଭାବେ ପୂର୍ବରୁ ଏ ଷ୍ଟ୍ରେନ୍ ଦେଖାଯାଉଥିଲା ଯେ ଲକ୍ଷଣ ବିହୀନ କରୋନା ପଜିଟିଭ, ସେଭଳି ବର୍ତ୍ତମାନ ଷ୍ଟ୍ରେନ୍ ଦେଖାଯାଉଛି ଏବଂ ଯେଉଁ କେସ୍ ଗୁଡ଼ିକ ଆସୁଛି ସାରା ଭାରତବର୍ଷରେ 11ଟି ରାଜ୍ୟରେ 94% କେସ୍ ରହିଛି, ଯେଉଁଠାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହାରାଷ୍ଟ୍ର ଏବଂ କେରଳ। ପୂର୍ବ ବର୍ଷ ଦେଖିବେ ଏଇଠାରୁ ହିଁ କରୋନାର ମାତ୍ରା ବୃଦ୍ଧି ହୋଇଥିଲା ଅନ୍ୟ ସମସ୍ତ ରାଜ୍ୟକୁ, ଏବଂ ଯେ ଦେଖିବେ ବର୍ତ୍ତମାନ ଯେହେତୁ ମହାକୁମ୍ଭ ଜାରି ରହିଛି ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡରେ ମଧ୍ୟ ସଂଖ୍ୟା ଗୋଟେ ସପ୍ତାହ ମଧ୍ୟରେ 3 ଗୁଣ ବୃଦ୍ଧି ପାଇଛି। ଯଦି ବର୍ତ୍ତମାନ ଦେଖିବେ ଯେଉଁ ସଂଖ୍ୟା ବର୍ତ୍ତମାନ ଆସିଛି, ଗତକାଲି ମଧ୍ୟ 400ରୁ ଅଧିକ କେସ୍ ଆସିଛି, ଦିଲ୍ଲୀରେ ମଧ୍ୟ 800 କେସ୍ ଆସିଥିଲା, ତେଣୁ ଭାରତର ରାଜଧାନୀ ଦିଲ୍ଲୀରେ ଯେଭଳି ଭାବେ ସଂକ୍ରମଣ ନ ବୃଦ୍ଧି ହେଉ, ତେଣୁ ଗତକାଲି ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ, କେଜରିୱାଲଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। କେନ୍ଦ୍ରୀୟ ସହାୟତା ଆବଶ୍ୟକ ପଡ଼ିଲେ ମଗାଯିବ ଏବଂ ପୂର୍ବରୁ ଯେଭଳି ଭାବେ କୋଭିଡ୍ ହସ୍ପିଟାଲଗୁଡ଼ିକୁ ଗୁରୁତ୍ୱର ସହିତ ରଖାଯାଇଥିଲା, ତାକୁ ବର୍ତ୍ତମାନ ଗୁରୁତ୍ୱର ସହିତ ଓପନ୍ ରଖିବା ପାଇଁ ଏବଂ ରିଜର୍ଭ ରଖିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ, ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଷ୍ଟ୍ର ସବୁ ରାଜ୍ୟର ଯେଉଁ ସେକ୍ରେଟେରୀମାନଙ୍କ ସହିତ ଆଲୋଚନା ହୋଇଛି। ଗୃହମନ୍ତ୍ରୀ ଗୃହ ମନ୍ତ୍ରାଳୟ ପକ୍ଷରୁ 2 ଦିନ ପୂର୍ବରୁ ମଧ୍ୟ ଏକ ପତ୍ର ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବକୁ ଅବଗତ କରାଯାଇଥିଲା, ବାରମ୍ବାର ଷ୍ଟାଟସ୍ ମଗାଯାଉଛି, କୌଣସି ରାଜ୍ୟରେ ଯଦି ସ୍ଥିତି ବିଗିଡ଼ିବ ତାହା ହେଉଛି ଯଦି ବର୍ତ୍ତମାନ ମହାରାଷ୍ଟ୍ର ଯେଭଳି ପରିସ୍ଥିତି ସୃଷ୍ଟି ହୋଇଛି, 30,000ରୁ ଅଧିକ କେସ୍ ପର୍ ଡେ ଆସୁଛି, ତାହା ସେଭଳି ସ୍ଥିତି ଅନ୍ୟ କୌଣସି ରାଜ୍ୟରେ ନ ହେଉ ତାକୁ ନେଇକି ବର୍ତ୍ତମାନ ସବୁ ରାଜ୍ୟ ପ୍ରିକସନ୍ ନେଇଛନ୍ତି। ଗତକାଲି ମଧ୍ୟ ଛତିଶଗଡ଼ ସରକାର ସବୁ ଅଙ୍ଗନବାଡ଼ି ସ୍କୁଲ କଲେଜଗୁଡ଼ିକୁ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ ନେକ୍ସଟ ନୋଟିଫିକେସନ୍ ହେବା ପର୍ଯ୍ୟନ୍ତ। ଚଣ୍ଡିଗଡ଼ରେ ମଧ୍ୟ ପଞ୍ଜାବ ସରକାର ଡିକ୍ଲାରେସନ୍ କଲେ ଯେପର୍ଯ୍ୟନ୍ତ ଆଗାମୀ ନୋଟିଫିକେସନ୍ ହେଇନି ସେ ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିଦିଆଯିବ। ଅନେକ ଜାଗାରେ ମଧ୍ୟ ନାଇଟ୍ କର୍ଫ୍ୟୁ ହେଲାଣି, ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହେବା ପାଇଁ ପ୍ଲାନିଂ ଚାଲିଲାଣି, ତେଣୁ ଅନେକ ଜାଗାରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଥିଲା, ତେଣୁ କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ିକ ଯେଉଁଟା ରେଡ୍ ଜୋନ୍ ତିଆରି ହୋଇଛି, ତେଣୁ ତାକୁ କିଭଳି ଭାବେ ପ୍ରିକସନ୍ ନେଇକି ସରକାର ବର୍ତ୍ତମାନ ସେଠାରେ ରୋକ୍ ଲଗାଇ ପାରିବେ ସେ ନେଇ ଚିନ୍ତା କରୁଛନ୍ତି। କିନ୍ତୁ ଅନେକ ଜାଗାରେ ଲୋକ ମଧ୍ୟ ଭୟଭୀତ ହେଉଛନ୍ତି, ଖାସ କରି ଡେଲି ଲେବର, ଯେଭଳି ଭାବେ ଗୁଜରାଟରେ ଦେଖିବାକୁ ମିଳିଲା ଯେଉଁ ସୂତା ମିଲ୍ଗୁଡ଼ିକ ରହିଛି, ଯଦି ତାପରେ ପୁରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି, ତେଣୁ ପୁଣି ଥରେ ଯେଉଁ ପ୍ରବାସୀ ଶ୍ରମିକମାନେ ରହିଛନ୍ତି ସେମାନେ ମଧ୍ୟ ପୁଣି ଥରେ କମ୍ବ୍ୟାକ୍ କରିବା ପାଇଁ ମଧ୍ୟ ଚିନ୍ତା କରିବେ, କାହିଁକିନା ଯେଉଁମାନେ ଡେଲି ଲେବର ରହୁଛନ୍ତି ସେମାନଙ୍କର ଯେଉଁ ଲକ୍ଡାଉନ୍ ଯଦି ହେଉଛି, କୌଣସି ଜାଗାରେ ଯଦି ପ୍ରତିବନ୍ଧକ ସୃଷ୍ଟି ହେଉଛି, ତେଣୁ ସେମାନଙ୍କୁ ଚଳିବା ପାଇଁ ମଧ୍ୟ ବେଶ୍ କଷ୍ଟଦାୟକ ହେବ, ତେଣୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଖରେ ସୃଷ୍ଟି ହୋଇଛି। ଇଏ ଯେଉଁ ଦ୍ୱିତୀୟ ଲହର ଆରମ୍ଭ ହୋଇଛି ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ସେ ନେଇ ବର୍ତ୍ତମାନ ସବୁ ସରକାର ଚିନ୍ତାରେ ରହିଛନ୍ତି, କିନ୍ତୁ କେନ୍ଦ୍ରର ଯେଉଁ ସପୋର୍ଟ ରହୁଛି ସବୁ ରାଜ୍ୟ ପ୍ରତି, ତେଣୁ ତାକୁ ନେଇକି କିଭଳି ଭାବେ ବର୍ତ୍ତମାନ ଲୋକମାନଙ୍କୁ ଗୋଟେ ମୋଟିଭରେ ଅଣାଯିବ, କାହିଁକିନା ବର୍ତ୍ତମାନ ଦେଖିବେ ଅନେକ ଜାଗାରେ ଯେଉଁ ମାର୍କେଟ ଓପନ୍ ହୋଇଗଲା, ସବୁକିଛି ଓପନ୍ ହୋଇଯାଇଛି, ତେଣୁ ଖାମଖିଆଲି ମନୋଭାବ ମଧ୍ୟ ନିହାତି ଭାବରେ ଗଗନ ସେଇ କଥା ହିଁ କହିବା ପାଇଁ ଚାହିଁବି, କାହିଁକିନା ସରକାର ମଧ୍ୟ ଗୁରୁତ୍ୱ ଦେଲେ କି ଜୀବନ ଜୀବିକାକୁ ଏକ ପ୍ରକାର ପ୍ରାଧାନ୍ୟ ଦିଆଗଲା, ତେବେ କେଉଁ ନା କେଉଁଠି ତାହାର ମଧ୍ୟ କେଉଁ ନା କେଉଁ ପ୍ରଭାବ ପଡ଼ିଲା, ଯେଉଁଥିପାଇଁ କି ସାମାନ୍ୟ କୋହଳ ଭାରି ପଡ଼ିଲା ଏବଂ କରୋନାର ଯେଉଁ ଦ୍ୱିତୀୟ ଲହର ତାହା ଏକ ପ୍ରକାର ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା ଘେରକୁ ନେଇ ଆସୁଛି। ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ସମୟ ଧାର୍ଯ୍ୟ ହୋଇଛି। April 9 ମଧ୍ୟରାତ୍ରିରୁ ଆରମ୍ଭ ହେବ ଯାତ୍ରା, ମାଙ୍କ ଆଗମନ ନେଇ ପ୍ରକ୍ରିୟା ଆରମ୍ଭ। ଗତକାଲି ରାତିରେ ଦେଶୀ ବେହେରା ସାହିରୁ ଶୁଭଖୁଣ୍ଟି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶୀ ବେହେରା କୁଳ ପୁରୋହିତ ପୃଷ୍ଟିଙ୍କ ସହ ଶୁଭଖୁଣ୍ଟି ପୂଜା ନେଇ ମାଙ୍କ ମନ୍ଦିରକୁ ଯାଇ ଶୁଭଖୁଣ୍ଟି ସ୍ଥାପନ କଲେ। ସେଠାରେ ପୂଜା ପରେ ମା ଠାକୁରାଣୀଙ୍କ
ବାପଘର ଅର୍ଥାତ୍ ଦେଶୀ ବେହେରାଙ୍କ ଘର ସମ୍ମୁଖରେ ସ୍ଥାପନ ହେଲା ଶୁଭଖୁଣ୍ଟି। ଏପ୍ରିଲ 9 ତାରିଖରେ ବାପା ଘରକୁ ମା ସାନ୍ତାଣୀ ଆସିବେ। କୋଭିଡ ଗାଇଡଲାଇନ୍ ଅନୁସାରେ ପାଳନ ହେବ ଯାତ୍ରା। ପ୍ରାଥମିକ 7 ଦିନ ଯାତ୍ରା ପାଇଁ ଅନୁମତି ଦିଆଯାଇଛି। ପ୍ରଶାସନ ପକ୍ଷରୁ ପୂର୍ବରୁ 30 ଅର୍ଥାତ୍ 21 ଦିନ ପାଇଁ ଅନୁମତି ମିଳେ। ଏଥର କୋଭିଡ ଅବସ୍ଥା ଦେଖି ତାରିଖ ବଢ଼ାଇବା ପାଇଁ ସ୍ଥିର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସମସ୍ତ ସରୁଛି ରାଜ୍ୟ ଦେଶ ଦୁନିଆର ତମାମ ଖବର ଜାଣି ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ। ନମସ୍କାର।